ହ୍ୟାଲୋ ଫ୍ରେଣ୍ଡସ୍, ଯିଏମାନେ ନିଜ ଜମି ପଟା ବା କେଉଁ କଷ୍ଟମର ଜମି ପଟା ଡାଉନଲୋଡ଼୍ କରିବା ପାଇଁ ଚାହୁଁଛନ୍ତି ଆର୍ ଓ ଆର୍ କପି, ତ ସେଟା ଆଜି ଆମେ ବତେଇବୁ ଯେ କେମିତି ତୁମେ ନିଜେ ନିଜ ମୋବାଇଲରେ ହିଁ ଡାଉନଲୋଡ଼୍ କରିବେ ସେଟା PDF ଫର୍ମାଟ୍ରେ। ଭିଡ଼ିଓକୁ ଦେଖ ଶେଷ ପର୍ଯ୍ୟନ୍ତ, ଯାହାଫଳରେ ଆପଣ ଜାଣିପାରିବେ। ତ ଯିଏ ନୂଆ କରି ଆମ ଚ୍ୟାନେଲ୍କୁ ଆସୁଛନ୍ତି, ତ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରି କରନ୍ତୁ ଆଉ ଲାଇକ୍ କରିଦିଅ। ଆପଣଙ୍କ ଗୋଟିଏ ଲାଇକ୍ ମଧ୍ୟ ମୋତେ ଭିଡ଼ିଓ ବନାଇବା ପାଇଁ ସପୋର୍ଟ କରିବ। ତ ଚାଲ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ପ୍ରଥମେ ଆମେ ନିଜ ମୋବାଇଲର ଯେଉଁ କ୍ରୋମ୍ ବ୍ରାଉଜର୍ଟିକୁ ଓପନ୍ କରିବା। ଓପନ୍ କରିସାରିଲା ପରେ ଗୁଗଲ୍ରେ ସର୍ଚ୍ଚ କରିବା ଯେଉଁ ଆମର ଅଛି www.bhulekh.odisha.nic.in। ଦେଖିପାରୁଥିବେ, ସେଟାକୁ କ୍ଲିକ୍ କଲା ପରେ ଆମର ଯେଉଁ ପ୍ରଥମ ୱେବସାଇଟ୍ଟି ଦିଶୁଛି, ତ ସେଟାକୁ ଆମେ କ୍ଲିକ୍ କରିଦେବା। ତ ଦେଖିପାରୁଥିବ, ଏବେ ଆମର ଡ୍ୟାସବୋର୍ଡ଼ଟି ଖୋଲି ଯାଇଛି। ଯେଉଁ Land Record Web Portal of Odisha ଯେଉଁ ଅଛି ଭୁଲେଖ, ସେଟା ଆମର ସାଇଟ୍ଟି ଖୋଲି ଯାଇଛି। ତ ଏଥିରେ ଦେଖୁଥିବ, ବହୁତ କିଛି ଅପସନ୍ ଅଛି, ସେଟାକୁ ଆମେ ଫିଲ୍ଅପ୍ କରିବା। ତ ପ୍ରଥମେ ଯେଉଁ ଅଛି ଆମର ଡିଷ୍ଟ୍ରିକ୍ଟ, ଆମେ ତାହାକୁ ଫିଲ୍ଅପ୍ କରିଦେବା। ଆଉ ତା ତଲେ ତହସିଲ ଅଛି, ଭିଲେଜ୍ ଅଛି, ଆର୍ I circle ଅଛି, ତାହା ଆମେ ଫିଲ୍ଅପ୍ କରିଦେବା। ତ ଆମେ ଡିଷ୍ଟ୍ରିକ୍ଟଟିକୁ ସିଲେକ୍ଟ କରିବା। ଆମର ଯେଉଁ କଳାହାଣ୍ଡି ଡିଷ୍ଟ୍ରିକ୍ଟ, ତାହାକୁ ଆମେ ସିଲେକ୍ଟ କରିଦେବା। ତାପରେ ସେ ନିଜର ତହସିଲଟିକୁ ସିଲେକ୍ଟ କରିଦିଅ। ତ ଆମର ତହସିଲ ଆମେ ସିଲେକ୍ଟ କରିଦେବା। ତାପରେ ଆମର ଭିଲେଜଟିକୁ ଆମେ ସିଲେକ୍ଟ କରିଦେବା, ଯେଉଁ ଅଛି ଭିଲେଜ୍। ଭିଲେଜଟିକୁ ଆମେ ସିଲେକ୍ଟ କରି ସାରିଲା ପରେ ଏଠାରେ ଦେଖୁଥିବ, ଗୋଟିଏ ଅପସନ୍ଟି ଆସୁଥିବ ଯେ ସିଲେକ୍ଟ ଖତିଆନ ନମ୍ବର। ଯେଉଁ ପଟା ଉପରେ ଥାଏ ଖାତା ନମ୍ବର, ସେଟାକୁ ଆମେ ସିଲେକ୍ଟ କରିବା। ଆଉ ଯଦି ବି ଯାହାର ଖାତା ନମ୍ବର ନାହିଁ, ସେ ନିଜର ନାଁ ସାହାଯ୍ୟରେ ଡାଉନଲୋଡ଼୍ କରିପାରିବେ। ତ ଏଠିରେ ଯେଉଁ ଅଛି ଆମର ସାଇଟ୍ରେ ଆଉ ଗୋଟେ ଅପସନ୍ଟି ଦେଖିପାରୁଥିବ, ଆମ ଟେନାଣ୍ଟ ବୋଲିକି, ସେଥିରେ କ୍ଲିକ୍ କରିକି ମଧ୍ୟ ନିଜ ନାଁ ହିସାବରେ ସର୍ଚ୍ଚ କରିପାରିବେ। ଆଜି ଆମେ ଦୁଇଟି ଅପସନ୍ରେ ଆମେ କେମିତି ତାର ମାନେ ଖତିଆନ ଦ୍ୱାରା ବି ଆମେ ପଟା ଦେଖିପାରିବା ଆଉ ଟେନାଣ୍ଟ ଯେଉଁ ଅଛି, ସେଇ ଅପସନ୍ରେ ବି ମଧ୍ୟ ନାମ ସାହାଯ୍ୟରେ ଆମେ କେମିତି ଡାଉନଲୋଡ଼୍ କରିବା, ଦୁଇଟି ଅପସନ୍ ଆମେ ଷ୍ଟେପ୍ ବାଇ ଷ୍ଟେପ୍ ଜାଣିବା। ତ ପ୍ରଥମେ ଆମେ ଖାତା ନମ୍ବର ସାହାଯ୍ୟରେ ଦେଖିଦେଉ ଯେ ଆମେ ଖାତା ନମ୍ବର ଟିକୁ କ୍ରିଏଟ୍ କରିବା। ସିଲେକ୍ଟ ଖତିଆନ ନମ୍ବରକୁ ସିଲେକ୍ଟ କରିସାରିଲା ପରେ ଆମେ ଖାତା ନମ୍ବରଟିକୁ ସିଲେକ୍ଟ କରିଦେବା। ନିଜର ଯେଉଁ ମାଲଗୁଜାରୀ ରସିଦ ବା ପାଉଟି ରସିଦ ଅଛି, ସେଥିରେ ଆମ ନିଜର ଖାତା ନମ୍ବର ଦେଖିପାରିବେ। ଆମର 36 ନମ୍ବର ଯେଉଁ ଖାତା ନମ୍ବର ଅଛି, ସେଟାକୁ ଆମେ ସିଲେକ୍ଟ କରି ଏଥିରେ ଅପସନ୍ ଅଛି, ତା ତଲେ ଯେ ଭିଉ ଆର୍ ଓ ଆର୍, ତାକୁ ଆମେ କ୍ଲିକ୍ କରିଦେବା। ଆମର ପଟାଟି କେମିତି ଅଛି, ତ ଏଥିରେ ଯେଉଁ ଟେନାଣ୍ଟ ନାମ ଅଛି, ତାହାକୁ ନିଜେ ଦେଖିଦେବ ନିଜ ଜମି ପଟା କି ନାହିଁ। ତାପରେ ଆମ ପ୍ରିଣ୍ଟ ଅପସନ୍ଟିକୁ କ୍ଲିକ୍ କରିଦେବା। ପ୍ରିଣ୍ଟ ଅପସନ୍କୁ କ୍ଲିକ୍ କରିସାରିଲା ପରେ ଆମର ଦେଖ, ସେଟା PDF ଫର୍ମାଟ୍ରେ ଆସିଯିବ। ତ ଏଥିରେ ସାଇଟ୍ରେ ସେଭ୍ PDF ବୋଲିକି ଅଛି। ସେଭ୍ ଅପସନ୍ରେ କ୍ଲିକ୍ କରି ଆମେ PDFଟିକୁ ସେଭ୍ କରିଦେବା। ଏବେ ନାମ ସାହାଯ୍ୟରେ କେମିତି ଡାଉନଲୋଡ଼୍ କରିବା, ସେଟା ଆମେ ଦେଖିବା। ତ ଏଥିରେ ଦେଖିପାରୁଥିବ, ଯେଉଁ ଟେନେଣ୍ଟ ଅପସନ୍ଟି ଅଛି, ତାକୁ ଆମେ କ୍ଲିକ୍ କରିବା। କ୍ଲିକ୍ କରିସାରିଲା ପରେ ଟିକେ ୱେଟ୍ କରିବ, ଯାହାଥିରେ ସିଲେକ୍ଟ ଟେନାଣ୍ଟ ନେମ୍ ଅଛି। ତ ସେଠାରେ କ୍ଲିକ୍ କରି ଆମେ ନିଜର ନାଁ ଯେଉଁ ଅଛି, ନାଁ ସାହାଯ୍ୟରେ ଆମେ ଡାଉନଲୋଡ଼୍ କରିବା। ତ ଦେଖିପାରୁଥିବ, ଆମର ଯେଉଁ ନାଁ, ବହୁତ ଗୁଡ଼ାଏ ନାଁ ଆସୁଛି। ସେଟାକୁ ଆମେ ତୁମେ ସର୍ଚ୍ଚ କରିବ ନିଜର କେଉଁଟା ଅଛି। ତ ଆମେ କୌଣସି ବି ନାମ ନେଇପାରିବା। ତ ଆପଣଙ୍କ ଯେଉଁ ନାମ ଥିବ, ଯେଉଁ ପଟାରେ ଯାହାର ନାମ ଥିବ, ତାହାକୁ ସର୍ଚ୍ଚ କରନ୍ତୁ। ତ ଆମେ ଏଟାକୁ ନେବା, କୌଣସିଟି ବି କୌଣସିଟାକୁ ବି ନେଇଯିବା। ତ ଭ୍ୟୁ ଆର୍ ଓ ଆର୍ର ଅପସନ୍ଟିକୁ କ୍ଲିକ୍ କରିବା। କ୍ଲିକ୍ କରିଲା ପରେ ସେମିତି ହିଁ ଆସିବ ଯାହା ଜମି ପଟା ଥିଲା। ତ ଏଇଟା ଦେଖିପାରୁଥିବ, ଯେଉଁ ଆମର ପଟା ନମ୍ବର ସାହାଯ୍ୟରେ, ଯେଉଁ ଖତିଆନ ନମ୍ବର ସାହାଯ୍ୟରେ ଯେମିତି ହେଇଥିଲା, ଟେନାଣ୍ଟ ନାମ ସେ ନାମ ମଧ୍ୟରେ ସର୍ଚ୍ଚ କଲେ ମଧ୍ୟ ସେମିତି ହିଁ ଆସିବ। ତ ପାଖରେ ଥିବା ପ୍ରିଣ୍ଟ ଅପସନ୍ଟିକୁ କ୍ଲିକ୍ କରି ସେମିତି ପ୍ରୋସେସ୍ରେ ଆମେ ତାହାକୁ ସେଭ୍ କରିପାରିବା। ସେଭ୍ କରିସାରିଲା ପରେ ତାହାକୁ କୌଣସି କମ୍ପ୍ୟୁଟର ଷ୍ଟୋରରେ ପ୍ରିଣ୍ଟ କରିପାରିବା।